ସିଏନ୍ଜି ଗାଡ଼ି ଧୋଇଲା ବେଳେ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ, ଇଞ୍ଜିନ୍ରେ ପାଣି ପଶିଯିବ କି ସର୍ଟ ହେଇଯିବ। ସେଇଟା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥାଏ। ତ ଆସନ୍ତୁ ଦେଖିବା, ଏ ଭିଡ଼ିଓରେ ଆମେ ସିଏନ୍ଜି ଗାଡ଼ିକି ଧୋଇପାରିବା, ଆରାମସେ ଧୋଇପାରିବା। ଆସନ୍ତୁ ଦେଖିବା। ଆପଣଙ୍କର ଗାଡ଼ି ଯଦି ୱାରେଣ୍ଟିରେ ଅଛି, ଆପଣ ସର୍ଭିସ୍ ସେଣ୍ଟରରେ ହିଁ ଧୁଅନ୍ତୁ, ଅନ୍ୟ ଜାଗାରେ ଧୁଅନ୍ତୁ ନାହିଁ ଗାଡ଼ିକୁ। ଯଦି ଆପଣ ଅନ୍ୟ ଜାଗାରେ ଧୋଉଛନ୍ତି ବାହାରେ, ତ ଆପଣ ବଡ଼ିଟାକୁ ୱାଶ୍ କରିପାରିବେ ଆଉ ଇଞ୍ଜିନ୍ଟାକୁ ଧୁଅନ୍ତୁ ନାହିଁ। ଆପଣ ଯଦି ସିଟ୍ ଧୋଉଛନ୍ତି, ଗାଡ଼ିର ସିଟ୍କୁ ଭଲ ଭାବରେ ପୋଛି ଦେବେ, ନାହିଁ ତ ସିଟ୍ ତଳେ ପଟା ରହିଥାଉଛି, ପଟାଟା ନଷ୍ଟ ହୋଇଯାଇପାରେ। ଗାଡ଼ିର ବଡି ଧୋଇ ସାରିଲା ପରେ ଆପଣ ପ୍ରଥମେ ଗାଡ଼ିକି ସେଲ୍ଫ ଷ୍ଟାର୍ଟ କରିବେ। ସେଲ୍ଫ ଷ୍ଟାର୍ଟରେ ହିଁ ଗାଡ଼ିର ଇଞ୍ଜିନ୍କୁ ଧୋଇବେ। ଦେଖନ୍ତୁ, ଏବେ ଗାଡ଼ି ଷ୍ଟାର୍ଟରେ ଅଛି। ବହୁତ ଭଲ ଭାବରେ ଭାଇ ଜଣକୁ ୱାଶ୍ କରୁଛନ୍ତି, ଦେଖନ୍ତୁ। ଆପଣ ଗାଡ଼ିର ଇଞ୍ଜିନ୍କୁ ୱାଶ୍ କଲାବେଳେ ସାମ୍ପୋ ଜମା ବି ୟୁଜ୍ କରିବେନି। ସ୍ପିଡ଼୍ ମଟରରେ ହିଁ କେବଳ ୱାଶ୍ କରିବେ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ୱାଶ୍ ହେଉଛି। ଏବେ ବର୍ତ୍ତମାନ ଗାଡ଼ିକି ଆପଣ ଷ୍ଟାର୍ଟ ଅଫ୍ କରିପାରିବେ। ଆମର ଇଞ୍ଜିନ୍ ୱାଶ୍ ସରିଯାଇଛି। ଏବେ ଆପଣ ବଡି ଉପରେ ସାମ୍ପୋ ୱାଶ୍ କରିପାରିବେ। ଆମେ କିଛି କେମିକାଲ କି ସାମ୍ପୋ ୟୁଜ୍ କରୁନୁ, ଗାଡ଼ିକୁ ୱାଶ୍ କରିଛୁ। କେବଳ ଭିଡ଼ିଓଟା କରିବୁ ବୋଲି ଏମିତି ୱାଶ୍ କରିଦେଇଛୁ। ଆଉ ଆପଣଙ୍କ ଇଚ୍ଛା, ଯଦି ଆପଣ ୟୁଜ୍ କରିପାରିବେ। Hello, hello. ନା। ଆପଣଙ୍କୁ ଏଇଠି ଗୋଟେ କଥା କହି ରଖିବୁ, ଆପଣ ଗାଡ଼ିର ଡ୍ୟାସବୋର୍ଡ଼କୁ ଜମା ବି ୱାଟର୍ ସ୍ପ୍ରେ କରିବେନି। ଓଦା କପଡ଼ାରେ ଆରାମସେ ସେଇଟାକୁ ସଫା କରିପାରିବେ, ପୋଛିପାରିବେ, ଗାଡ଼ି ସୁରକ୍ଷିତ ରହିବ। ଗାଡ଼ି ଆପଣ ୱାଶ୍ କଲା ପରେ ଗାଡ଼ିକୁ 10 ମିନିଟ୍ ରଖିବେ। ତାପରେ ଗାଡ଼ିକି ନେଇକି ଆପଣ ଯୁଆଡ଼େ ଯିବା କଥା ଯାଇପାରିବେ। ଗ୍ୟାସ୍ ସିଲିଣ୍ଡର ବି ଆପଣ ପାଣି ମାରିକି ୱାଶ୍ କରିପାରିବେ, ତ କିଛି ବି ଅସୁବିଧା ନାହିଁ।